ଖୋର୍ଦ୍ଧା ବନାଞ୍ଚଳ ବାଙ୍କି ଶିଶୁଆ ବନଖଣ୍ଡ କର୍ମଚାରୀଙ୍କ ହାତରେ ଧରାପଡ଼ିଛି ଜଣେ ଅଜଗର ସାପ ଧରାଳି। ସେ 8 ଫୁଟ ଲମ୍ବର ଅଜଗର ସାପ ଧରିଥିବା ସୂଚନା ପାଇ ଜଣେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ତା ନିକଟରେ ପହଞ୍ଚିଥିଲେ। ତାକୁ ଧରି ଶିଶୁଆ ବନଖଣ୍ଡ ଅଧିକାରୀଙ୍କ ଜିମା ଦେଇଥିଲେ। ପଚରାଉଚରା କରିବାରେ ଜଣାପଡ଼ିଥିଲା ଯେ ସାପ ଧରାଳି ଜଣକ ଘର ଯାଜପୁର ଅଞ୍ଚଳରେ। ତା ନାମ ହେଉଛି ଜଗନ୍ନାଥ ପ୍ରଧାନ। ତା ସହିତ ଆଉ ଅନ୍ୟ 7 ଜଣ ସାମିଲ ଅଛନ୍ତି। ସେମାନେ ଇଏ ଧରାପଡ଼ିବା କଥା ଖବର ପାଇ ଫେରାର ହୋଇଯାଇଛନ୍ତି। ଅନୁସନ୍ଧାନ କରିବାରେ ଜଣାପଡ଼ିଛି ବାଙ୍କି ଅଞ୍ଚଳରେ ଏହି ସାପ ଧରାଳି ରାକେଟ୍ ସକ୍ରିୟ ରହିଥିଲେ। ବାଙ୍କିର ବିଭିନ୍ନ ସ୍ଥାନରୁ ଅଜଗର ସାପ ଧରି ବାହାର ରାଜ୍ୟକୁ ଚାଲାଣ କରୁଥିଲେ। ସାପ ଧରିବା ବନ୍ୟପ୍ରାଣୀ ଆଇନ ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ ଓ ଆସାମୀକୁ କାଲି କୋର୍ଟ ଫରୱାର୍ଡ଼ କରାଯିବ ବୋଲି କହିଛନ୍ତି ବନ ବିଭାଗ କର୍ମଚାରୀ। ବାଙ୍କିରୁ ସଞ୍ଜୀବ ଆନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ।